କଷି ପଣସରେ ଏତେ ଅଠା ଥାଏ ବୋଲି କିଏ ଜାଣିଛି। କି ହାତରେ ରାଇ ତେଲ ନଗେଇ ଦେଇକି ବସିଗଲି ପଣସ କାଟିବା ପାଇଁ। କଷି ପଣସରେ ଏତେ ଅଠା ଥିବ ବୋଲି ମୁଁ କେବେ ଭାବିନଥିଲି। ନେଇକି ମୁଁ ବସିଗଲି କାଟିବା ପାଇଁ। କାଟିଦେଲା ପରେ ବାବାଲୋ କି ଅଠା। ଅଠା ଦେଖିକି ମୁଁ ଜାଣି ଯାଇଥିଲି ଯେ ମୋ ହାତରେ ଆଜି କିଛି ଅବସ୍ଥା ରହିବନି। ଥରେ ମୁଁ ବେଶିକା ତେଲ ନେଇକି ନଗେଇଦେଲି ହାତରେ। ତେଲ ନଗେଇ ଦେଇକି ମୁଁ ନାଗିଗଲି କାଟିବା ପାଇଁ ପଣସ। ତ ସବୁକୁ ଛୋଟ ଛୋଟ ପିସ୍ କରିକି ଏଇପରିକା ଛୋଟ ଛୋଟ ପିସ୍ କରିକି କାଟିଦେଲି ସବୁ ପଣସକୁ ଅଧା କାଟିବା ବେଳକୁ ମୋ ହାତର ଅବସ୍ଥା କିଛି ଏମିତି ହେଇଥିଲା। ଆଉ ସବୁ ପଣସ କାଟି ସାରିଲା ବେଳକୁ ମୋ ହାତର ତ ଅବସ୍ଥା ପୁରାପୁରି ଏମିତି ହେଇଯାଇଥିଲା। ପଣସ କାଟି ସାରିକି ମୁଁ ବି କେଡ଼େ ବୁକିଟିଏ ଯାଇଥିଲି ପାଣିରେ ହାତ ଧୋଇବା ପାଇଁ। ଏଇ ଅଠାକୁ ପାଣିରେ ଧୋଇଲେ ଛାଡ଼ିବ। ପୁଣି ଥରେ ଆସିକି କନାରେ ପୋଛିହେଲି ସବୁ ଅଠାକୁ। ତାକୁ ସିଝେଇ ଦେଇଥିଲି ଆଉ ମସଲା ଫସଲା ଦେଇକି କଷେଇ ଦେଇଥିଲି। ପଣସକୁ ରାନ୍ଧି ଦେଇଥିଲି ତରକାରୀ ଆଉ ଅଧେ ପଣସକୁ ଏମିତି ପକୋଡ଼ା ଭଳିଆ ଛାଙ୍କି ଦେଇଥିଲି। ମୋ ବାପା ଯାଇଥିଲେ ସକାଳେ କାମ କରତେ, ଆସିଥିଲେ ପଖାଳ ଖାଇବା ପାଇଁ। ତାଙ୍କୁ ପଖାଳ ଦେଇ ଦେଇକି ମୁଁ ଗାଧେଇ ଗୁଧା ସାରିକି ପୂଜା ସାରିକି ମୁଁ ବି ପଳେଇ ଆସିଲି ପଖାଳ ଖାଇବା ପାଇଁ। ମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ମୋର ପଖାଳ ଖାଇସାରିଲା ଭିତରେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତ ସେଇ କଷି ପଣସ ଖାଇତେ ହିଁ ଇଚ୍ଛା ହୁଏନି। ପାଞ୍ଚିଲା ପଣସ ଯେତେ ଦେବେ ଖାଇଦେବି, କିନ୍ତୁ କଷି ପଣସ ଟୋଟାଲି ଖାଇବିନି। ବାପା ତାଙ୍କର ଖାଇବେ ବୋଲି ଆଣିଥିଲେ ତ ରାନ୍ଧିଦେଲି। ପରି କାହାକୁ କଷି ପଣସ ଖାଇବା ପାଇଁ ପସନ୍ଦ ନୁହେଁ କହିବେତି। ତ ସେମିତି ପଣସ ଗଛ ନାହିଁ, ସେ ହାଟରୁ କିଣା ହେଇକି ଆଣା ହେଇଥିଲା। କହିତେ ଗଲେ ପାଞ୍ଚିଲା ପଣସ ବି କେହି ଖାଆନ୍ତିନି, ଆମେ ଖାଲି ମୋ ଝିଅ ଆଉ ମୁଁ ଦି ଜଣ ହିଁ ଖାଇଥାଏ। ମୋ ଝିଅକୁ ଭାରି ପସନ୍ଦ ପାଚିଲା ପଣସ। ମୋ ଝିଅକୁ ତ ବେଶୀ ପସନ୍ଦ, ମୋ ଅପେକ୍ଷା ତାକୁ ବେଶୀ ଭଲ ଲାଗେ। ତାକୁ ଯେତେ ଦବ ପାଚିଲା ପଣସ ସିଏ ପୁରା ସବୁ ଖାଇଦବ। କଣ ସମସ୍ତଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ଉପରେ ଥାଉ। ମୁଁ ଆଗକୁ ଚେଷ୍ଟା କରିବି ଭଲ ଭଲ ଭିଡିଓ ଆଣିବା ପାଇଁ। ମାନେ ସମସ୍ତେ କଷି ପଣସ କାଟି ସାରିଲା ପରେ ମୋ ପରି ପାଣିରେ ଧୁଅନ୍ତି ନା କନାରେ ପୋଛି ହୁଅନ୍ତି କହିବେତି। ରହିଲି, ଜୟ ଜଗନ୍ନାଥ।